ବାସ୍ତୁଶାସ୍ତ୍ରରେ ଗଛ ଏବଂ ଉଦ୍ଭିଦର ବିଶେଷ ଗୁରୁତ୍ୱ ବିଷୟରେ ଉଲ୍ଲେଖ କରାଯାଇଛି। କେତେକ ଉଦ୍ଭିଦ ଘରେ ସୁଖ ଆଣିଥାନ୍ତି ତ କେତେକ ଉଦ୍ଭିଦ ଘରେ ଦାରିଦ୍ର୍ୟତା ଆଣିଥାନ୍ତି। ତ ଏହିପରି ଉଦ୍ଭିଦ ଲଗାଇବା ଆଦୌ ଉଚିତ ନୁହଁ। ଅନେକ ଥର ଲୋକମାନେ ଜାଣିଶୁଣି ଏହି ଉଦ୍ଭିଦ ଲଗାନ୍ତି। ଏହି ଉଦ୍ଭିଦ ଯାହାକି ପରବର୍ତ୍ତୀ ସମୟରେ କ୍ଷତି କରିଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଯିଏ ବାସ୍ତୁଶାସ୍ତ୍ରୀଙ୍କ ଯେଉଁ ଲେଖନୀ ଅଛି ଅନୁଯାୟୀ ଘରେ ଭୁଲରେ ବି କଇଁଆ ହଉ ୟା ତେନ୍ତୁଳି ଗଛ ଲଗାଇବା ଉଚିତ ନୁହଁ। ଘର ପାଖରେ ଏହି ଗଛ ରହିଲେ ଘରେ ସବୁବେଳେ ଭୟ ଏବଂ ଭୟର ବାତାବରଣ ରହିଥାଏ। ତେଣୁ ଏହାକୁ ଘରେ ସ୍ଥାପନ କରାଯିବା ଉଚିତ ନୁହଁ। ଘର ଭିତରେ କୌଣସି ପ୍ରକାରର କଣ୍ଟା ଗଛ ଯଦି ଆପଣ ଲଗାନ୍ତି, ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ଘର ଭିତରେ ଏବଂ ଚାରିପାଖରେ କଣ୍ଟା ଗଛ ଲଗାଯିବା ଉଚିତ ନୁହଁ। ଏହି କାରଣରୁ ଘରେ ଉତ୍ତେଜନା ଦେଖାଯାଏ, ଘରେ ସବୁବେଳେ ଅଶାନ୍ତି ଲାଗି ରୁହେ। ଆପଣ ବିଲକୁଲ ବି କରନ୍ତୁ ନାହିଁ। ଅରଖ ଫୁଲ ମହାଦେବଙ୍କର ଅତି ପ୍ରିୟ, କିନ୍ତୁ ଶାସ୍ତ୍ର ଅନୁଯାୟୀ ଘରେ ଅରଖ ଗଛ ଲଗାଇବା ଆଦୌ ଉଚିତ ନୁହଁ। ଏହା କଲେ ବିବାଦ ବଢ଼ିଥାଏ। ଏହି କାରଣରୁ ପରିବାର ସଦସ୍ୟ ମାନସିକ ସ୍ତରରେ ଅସୁସ୍ଥ ହେବାକୁ ଲାଗନ୍ତି। ଘର ଚାରିପାଖରେ ଏହାର ଉପସ୍ଥିତି ମଧ୍ୟ ଅଶୁଭ ବୋଲି ଯଦି ଘରେ ଲଗାଯାଇଥିବା କୌଣସି ଗଛ କିମ୍ବା ଉଦ୍ଭିଦ ଶୁଖିଯାଉଛି, ତେବେ ଏହାକୁ ତୁରନ୍ତ ବାହାର କରିବା ଭଲ। କାହିଁକି ନା ବାସ୍ତୁ ଅନୁଯାୟୀ ଶୁଖିଲା ଗଛ ଏବଂ ଉଦ୍ଭିଦ ଘରେ ଦୁଃଖ ଓ ଅଶାନ୍ତି ଆଣିଥାଏ ଏବଂ ନକାରାତ୍ମକ ବଢ଼ାଇଥାଏ। ତ ଆପଣ ଧ୍ୟାନ ଦିଅନ୍ତୁ ଏହା ବିଷୟରେ। ଭୁଲରେ ମଧ୍ୟ ଘରର ପ୍ରାଙ୍ଗଣରେ ଖଜୁରୀ ଗଛ ଲଗାଇବା ଉଚିତ ନୁହଁ। ଏହା ଅତ୍ୟନ୍ତ ଅଶୁଭ ବୋଲି ବିବେଚନା କରାଯାଏ। ଏହି ଗଛଟି ବହୁତ ସୁନ୍ଦର ଦେଖାଯାଇଥିଲେ ମଧ୍ୟ କିନ୍ତୁ ଏହାକୁ ଲଗାଇବା ଦ୍ୱାରା ପରିବାର ସଦସ୍ୟଙ୍କ ଋଣ ବୃଦ୍ଧି ପାଇଥାଏ। ଋଣରେ ସବୁବେଳେ ପରିବାର ସଦସ୍ୟ ବୁଡ଼ି ରହିଥାନ୍ତି।